ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସାମ ମିଜୋରାମ ସୀମାରେ ସଂଘର୍ଷ ଜୋରଦାର ହେଉଛି, ବୋମାମଡ଼। ଜାଣନ୍ତୁ କ'ଣ ରହିଛି ବିବାଦ ପଛରେ ଏମିତି କାରଣ। ଆସାମର କଛାର ଜିଲ୍ଲାର ଏକ ସନ୍ଦିଗ୍ଧ IED ବିସ୍ଫୋରଣ ପରେ ରବିବାର ପଡ଼ୋଶୀ ରାଜ୍ୟ ସହିତ ଅନ୍ତରାଜ୍ୟ ସୀମାରେ ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ କାହାର ମୃତ୍ୟୁ ହୋଇଥିବା ସୂଚନା ନାହିଁ ସତ, କିନ୍ତୁ ଆସାମ ଓ ମିଜୋରାମ ଦୁଇଟି ରାଜ୍ୟର ମୁଖ୍ୟ ସଚିବ ବୈଠକ କରିଥିଲେ ଓ ସୀମା ବିବାଦକୁ ନେଇ ଚର୍ଚ୍ଚା ହୋଇଥିଲା। ଖୁଲିଚେରା ଅଞ୍ଚଳରେ ବିବାଦ ଜାରି ରହିଛି। ଖବର ରହିଛି ଯେ କିଛିଦିନ ପୂର୍ବରୁ ମିଜୋରାମର ଲୋକ ଆସାମ ସୀମାରେ 6.5 କିଲୋମିଟର ଭିତରକୁ ପଶି ଆସିଥିଲେ। ଏହାପରେ ଆସାମ ପୁଲିସ ଓ ନାଗରିକ ପ୍ରଶାସନ ନିଷ୍କାସନ ଅଭିଯାନ ଆରମ୍ଭ କରାଯାଇଥିଲା ଓ ଆସାମ ମିଜୋରାମ ଭିତରେ ଯେଉଁଟା ରହିଛି 164 କିଲୋମିଟର ସୀମା ବ୍ୟାପି ରହିଛି। ଆସାମ ପୁଲିସ ସୂତ୍ରରୁ ଜଣାପଡ଼ିଛି ଯେ ମିଜୋରାମ ସୀମାରେ ଶନିବାର ରବିବାର ରାତି 2:40 ଓ 2:43 ସମୟରେ ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳିଥିଲା। ଖୁଲିଚେରାର 0.2 ମୁତୟନ କେନ୍ଦ୍ରୀୟ ରିଜର୍ଭ ପୁଲିସ ବଳ CRPFର ଯବାନଙ୍କ ମିଜୋରାମ ସୀମାରେ ହୋଇଥିବା ସନ୍ଦିଗ୍ଧ ବିସ୍ଫୋରଣର ପତା ଲଗାଇବାକୁ କୁହାଯାଇଥିଲା। ସ୍ଥିତି ସାମାନ୍ୟ ରହିଛି, କିନ୍ତୁ ଏବେ ବି ବିବାଦ ଜାରି ରହିଛି। ସୀମାବର୍ତ୍ତୀ ଅଞ୍ଚଳରେ ଆସାମ ପୁଲିସର ଯବାନ ସତର୍କ ରହିଛନ୍ତି। ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏ ସମ୍ପର୍କରେ ମିଜୋରାମର ମୁଖ୍ୟମନ୍ତ୍ରୀ ଜୋରମଥାଙ୍ଗାଙ୍କୁ ସେହି ଘଟଣା ସମ୍ପର୍କରେ ଲେଖିଛନ୍ତି କି ଯାହା ନୂଆଦିଲ୍ଲୀରେ ଦୁଇଟି ରାଜ୍ୟରେ ଶୀର୍ଷ ଅଧିକାରୀଙ୍କ ଭିତରେ ଏକ ଉଚ୍ଚସ୍ତରୀୟ ବୈଠକରେ କିଛିଦିନ ହୋଇଥିଲା। ଜିଲ୍ଲାର ଖୁଲିଚେରା ଅଞ୍ଚଳରେ ବିବାଦ ଚରମ ସୀମାରେ ରହିଛି, ଯାହା କିଛିଦିନ ପୂର୍ବରୁ ମିଜୋରାମର ଲୋକଙ୍କୁ କଥିତ ଭାବରେ ଆସାମର 6.5 କିଲୋମିଟର ଭିତରେ ପଶି ଆସିଥିଲେ। ଏହାପରେ ନାଗରିକଙ୍କ ସହିତ ଆସାମ ପୁଲିସର ବେଦଖଲ ଅଭିଯାନ ଚଳାଇଥିଲା। ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଆସାମ ଓ ମିଜୋରାମ ସୀମାର ସଂଘର୍ଷ ଜାରି ରହିଛି, ତ ଆଗକୁ ଆହୁରି ତିକ୍ତତା ହୋଇପାରେ। ତାକୁ ଯଦି କଣ୍ଟ୍ରୋଲ ବର୍ତ୍ତମାନ ସୁଦ୍ଧା ନ କରାଯାଏ, ତାହେଲେ ବହୁତ କିଛି ଅସୁବିଧା ଆଗକୁ ଘଟିପାରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଠିକ୍ ଲାଗିଥିବ। ଯଦି ଲାଗିଥିବ ନିଶ୍ଚିତ ଭାବରେ ଆପଣମାନେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।